ବିଶ୍ୱାସ କରିବେନି, ସବୁ ପ୍ରକାର ଜିନିଷ। ଇଏ ଭାଇ, ମାନେ ସବୁ ଏ ଟୁ ଜେଡ଼୍। ଏ କଥାରେ କୁହନ୍ତିନି ଲୋକ ଏ ଟୁ ଜେଡ଼୍, ମାନେ ଏ ଟୁ ଜେଡ଼୍ ଲୋକ ମିଳିବେ ସବୁ। ଦେଖ, ୟାରି ଉପରେ ସବୁ ଲୋକ ବାଇକ୍ରେ, ବାଇକ୍ ପାର୍କିଂ ରଖିଛନ୍ତି। ସେପଟେ ଲୋକ ସବୁ ଅଛନ୍ତି। ଏଇଟା ଷ୍ଟେଜ୍ ବନା ହେଉଛି ବୋଧେ। କ'ଣ ରାତିରେ ପ୍ରୋଗ୍ରାମ୍ ବୋଧେ ହବ, I think. ରଙ୍ଗମଞ୍ଚ କାର୍ଯ୍ୟକ୍ରମ ବୋଧେ କରିବେ। ଷ୍ଟେଜ୍ଟା, ଷ୍ଟେଜ୍ ବନା ହେଇଛି, ମାନେ ସେଇଆ ହିଁ ହବ ମୋତେ ଲାଗୁଛି ରାତିରେ। ତେଣୁ ଯଦି ରାତିରେ ଆସିପାରିବେ, ଆସନ୍ତୁ, ଏନ୍ଜୟ କରିବେ, ରଙ୍ଗମଞ୍ଚ ଦେଖିକି ଯିବେ ସବୁ। ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି। ବାପା, ଏ ସତରେ ମାନିବାକୁ ପଡ଼ିବ ରେ ଭାଇ। ମାନେ ମୋ ଲାଇଫ୍ର ପ୍ରଥମ ଥର ଗୋଟେ ଏକ୍ସପିରିଏନ୍ସ କହିଲେ ଚଳେ। ଜୀବନଟା ସୁବିଧା ହେଲେ ଏଇଠି ବର୍ଷକୁ ଥରେ ଏଇ ଜିନିଷଟା ହୁଏ ଭାଇ। ତମେ ଯଦି ଆସିପାରିବ, ଆସ, ଏନ୍ଜୟ କର, ଦେଖିବ ଜିନିଷଟା କ'ଣ। ମାନେ ଏଭଳିଆ ଲୋକ ହେଉଛନ୍ତି, ବଢ଼ିଆ। କିନ୍ତୁ ଏତେ ଲୋକ ହେଲା ପରେ ବି ଡିଷ୍ଟର୍ବାନ୍ସ କିଛି ନାହିଁ। ହେଲେ ଗୋଟେ ଜିନିଷ କ'ଣ, ଟ୍ରାଫିକଟା ଗୋଟେ ଜାମ୍ ହେଉଛି। ଆଉ କାହିଁକି? କାରଣଟା ହେଉଛି ଯେଉଁ ରାସ୍ତାର ଚଉଡ଼ା କମ୍, ବୁଝିପାରିଲେ? ୱାନ୍ we traffic ରାସ୍ତାଟା ତ, ସେଥିପାଇଁ ରାସ୍ତା ଟିକେ ଜାମ୍ ହେଉଛି। ଆଉ ମୁଁ ସେତେବେଳେ ଆସିଲା ବେଳକୁ ଲୋକଙ୍କୁ ପଚାରିଲି, "ଭାଇ, କେତେ ସମୟ ଠିଆ ହେଇଛୁ?" ସେ କହିଲା, "4ରୁ 5 ଘଣ୍ଟା ଠିଆ ହେଇଛୁ ଭାଇ। ଆମେ ଏଠିକା ଅଛୁ, ଆମେ ଯାଇପାରୁନୁ।" ବୁଝିପାରିଲେ? ଆମେ ତ ଚାଲି ଚାଲି ଆସିଲୁ ପୁରା ପଛକୁ, ମାନେ 2, 3ରୁ 4 କିଲୋମିଟର ପଛକୁ ଗାଡ଼ି ରଖିକି ଆମେ ଚାଲି ଚାଲି ଆସିଛୁ। କେଦାର ସାର୍ଙ୍କ ସହିତ ଆମେ ଚାଲି ଚାଲି ଆସିଛୁ, ବୁଝିପାରିଲେ? ଭଲ ଲାଗୁନଥିଲା ଚାଲି ଚାଲି ଆସିଲା ବେଳକୁ, କିନ୍ତୁ ଏବେ ପହଞ୍ଚି ଦେଖିଛୁ ଭାଇରେ, ସତରେ ମଜା। ମାନେ ରହିବା, ଆଜି ରାତିରେ ରହିବା ପାଇଁ ଇଚ୍ଛା ହେଉଛି। ଆଜି ରାତିରେ ରହିଗଲେ ମୋତେ ଲାଗୁଛି ଏଇ ମାନେ ଅଳ୍ପ ସମୟ ଭିତରେ ଏସବୁ ଜିନିଷ ବୁଲିବି, ବୁଲିକି ଦେଖିବା ବି ସମ୍ଭବ ନୁହେଁ। ଭାଇରେ, ଲୋକ ସବୁ ଅଛନ୍ତି, ସବୁ ବୁଲୁଛନ୍ତି। ସବୁ ପ୍ରକାର ମାର୍କେଟ ଦେଖନ୍ତୁ ପୁରା। ଜିନ୍ସ ପ୍ୟାଣ୍ଟ, ହଁ, କ୍ୟାପ୍, ହଁ, ବେଲ୍ଟ, ସବୁ ପ୍ରକାର, ମାନେ ଏରୁ ଜେଡ଼୍। ଆଉ ଗୋଟିଏ ଜିନିଷ ମୋତେ ମାନେ ସବୁଠୁ ବେଷ୍ଟ ଲାଗିଲା, ସେଇଟା ହେଉଛି ଯେଉଁ ଖାଇବା ଦେଉଛନ୍ତି, ମାନେ ଅନ୍ନପ୍ରସାଦ। ମାନେ ଅନ୍ନପ୍ରସାଦ ଫ୍ରିରେ ଲୋକ ଖାଉଛନ୍ତି। ମାନେ ଏତେ ଲୋକ, ଶହ ଶହ ଲୋକଙ୍କ ପାଇଁ ଗୋଟେ ଖାଇବା ବନେଇକି ଦେବା, ବାह, ଗ୍ରେଟ୍, ମାନିବାକୁ ପଡ଼ିବ। ଯିଏ ଯେତେ ଖାଇପାରିବ, ମାନେ ମାଗଣାରେ ଲୋକଙ୍କୁ ଦେବା, ସତରେ ସିଏ ଯିଏ କରୁଛନ୍ତି, ଯିଏ ଆୟୋଜନ କରୁଛନ୍ତି, ମୋତେ ଲାଗୁଛି ସିଏ ବୋଧେ ମାନେ ପ୍ରକୃତରେ